ଶ୍ରେଣୀ ଦଶମ କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ କବି କବିବର ରାଧାନାଥ ରାୟ ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ ନିଜ ଗୃହ କଥା ଭାବି ଏକ ଧ୍ୟାନେ ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲା ସେଟେ କି ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ ହସନ୍ତି ଚୌଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଭାବାନ୍ତର ପୁଣି କ୍ଷଣେ କରେ ଜାତ ଗଲାଣି ତ ଗଲା କଥାରେ ସଙ୍ଗାତ ସଙ୍ଗୀତ ଆବେଶେ ନାନା ରୂପେ ମନ ଅତିନ୍ଦ୍ରିୟ ଦେଶେ କରେ ବିଚରଣ ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ କିଲୋଡ଼ି ବା ସେହି ତାନ ଜାଣେ ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ ମୀନ ଆକର୍ଷଣ ଆସେ ପୋତପାଳ ତରଣୀରେ ଜାଳି ଦେଲାଣି ମଶାଲ ଭାବେ ପାପ ମୂର୍ତ୍ତି ପରି ଅଟଇ ସେ ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ ପାପ ଗର୍ତ୍ତେ ଜେହ୍ନେ ପଡ଼ଇ ଅଜ୍ଞାନ ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ ତରଙ୍ଗେ ଦୋହଲି ଦୋହଲି ବୋଇତ ଥରେ ଦିଶେ ଥରେ ରୁହେ ଅନ୍ତର୍ହିତ ଦୁଃଖୀ ମନେ ଆଶା ଉତ୍ଥାନ ପତନ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ ନିଶା ଗମେ କ୍ରମେ ଲୋକ କୋଳାହଳ ନିର୍ବତୀୟ ବନୀ ହେଉଛି ନିଶ୍ଚଳ ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି ଦିଶେ ଜେହ୍ନେ ପାରଦଧୌତ ପ୍ରତିବିମ୍ବ ରାଜି ଦୀପଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତସ୍ଥଳେ କ୍ଷୀର ଦଶଦର ଜ୍ୟୋତ୍ସ୍ନା ନଭେ ଭାସି ଦିଶନ୍ତି ବିଶଦ ଗିରି ବନ ନାସି ସ୍ନିଗ୍ଧତରୁ ପତ୍ରେ ମଶୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତି ଫଳେ ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ ପ୍ରଶାନ୍ତ ନୀରବ ଗିରି ବନ ଦେଶ ନାହିଁ ଏଥି ନର ଚହଳର ଲେଶ ଦୂର ଝର ନାଦ ଝିଙ୍କାରି ଝଙ୍କର କରେ ନିଶିଥିନି ପ୍ରଭାବ ପ୍ରଚାର କଳି ଉପଦ୍ରବେ ତ୍ୟଜି ଲୋକାଳୟ ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ।
চিলিকা তোহর এই শোভাবন বন সবময় দৃশ্য সায়ন্তন চিলিকা তোহর এই শোভাবন বন স্নবময় দৃশ্য সায়ন্তন বন স্নবময় দৃশ্য সায়ন্তন বন সবময় দৃশ্য সায়ন্তন।